ନୂଆବର୍ଷରେ ସାଧାରଣ ଲୋକେ ଆନନ୍ଦ ଉଲ୍ଲାସରେ ମସଗୁଲ ହେଉଥିବା ବେଳେ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ଶାଖା ସାମାଜିକ କାର୍ଯ୍ୟକୁ ଗୁରୁତ୍ୱ ଦେଇଛି। ପ୍ରତିବର୍ଷ ଭଳି ସଂଗଠନ ପକ୍ଷରୁ ଗରିବ ଅସହାୟମାନଙ୍କୁ ଜାନୁଆରୀ 1 ତାରିଖ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସ୍ଥାନୀୟ ସିନେମା ଛକ ଦୁର୍ଗା ମଣ୍ଡପ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ସବିତା ସାହୁ ଯୋଗ ଦେଇ ପଥ ବିକ୍ରେତା ସଂଘର ସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଶୀତବସ୍ତ୍ର ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶତାଧିକ ଗରିବଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସଂଘର ଜିଲ୍ଲା ସମ୍ପାଦକ ମୋହିନୀ ମୋହନ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସଦସ୍ୟ ଓ କର୍ମକର୍ତ୍ତା ପରିଚାଳନା କରିଥିଲେ।